ये खाई देगी तो चलो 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 आसो बोलेगी ना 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 आसो ସେପଟରେ ଭାଲୁ ଅନେଇଛି ମୁଁ ସେଇଟା ଫାଷ୍ଟ ଭାବିଲି ଗୋଟେ ହାତୀ ଆଉ ଭାଲୁ ଅନେଇଛି ଏଠି ଦେଖ ଗୋଟେ ବାଘ ଏଠି ଗୋଟେ ବାଘ ଚାହିଁଛି ଖାଲି ବିଧାତା ଗଢ଼ି ଦେଇଛି ये खाई देगी तो କାମୁଡ଼ି ଦେବ ତଳକୁ ଟିକେ ଯିବା ଆସ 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 ଏଇଠି ତ ପାଖରେ ହେଇ ମାମା ମଙ୍କି ମଙ୍କି
ନଦୀ ହବା କଦଳୀ ଗଛ।